ଏଭ୍ରିୱାନ୍, ଆଜିର ଭିଡ଼ିଓଟା ଷ୍ଟାର୍ଟ କରୁଛି ପରିବା ସଜେଇକି ରଖିବାରୁ। ଫ୍ରେଶ୍ ପରିବା ଦେଖିକି କିଣିବାକୁ ଯେତିକି ଖୁସି ଲାଗେ, ତାକୁ ପୁଣି ଘରକୁ ଆଣିକି ସଜେଇବାଟା ସେତିକି କଷ୍ଟ ଲାଗେ। କିନ୍ତୁ ସଜେଇକି ରଖିଦେଲେ ଯେତେବେଳେ ରୋଷେଇ କରୁଥିବି ତ ଇଜି ହୁଏ ସବୁ ପାଇବାକୁ। ତ ମୁଁ ପ୍ରିଫର୍ କରେ, ଯେତେ କଷ୍ଟ ହଉ ପଛେ ଆଗରୁ ହିଁ ସବୁ ରେଡ଼ି କରି ରଖିଦେବି। ଆକ୍ଚୁଆଲି କାଲି ଆମେ ଗୋଟେ ମଣ୍ଡି ଯାଇଥିଲୁ। ଫାର୍ଷ୍ଟ ଟାଇମ୍ ହିଁ ଗଲୁ, ନହେଲେ ପାଖାପାଖି ଦୋକାନରୁ ହିଁ ପରିବା ନେଇ ଆସୁ। ଭାବିଲୁ ଦେଖିବା ଫାର୍ଷ୍ଟ କ'ଣ କ'ଣ ଅଛି ବୋଲିକିରି ସେ ମଣ୍ଡିରେ। ତ ଆମେ ପଳେଇଥିଲୁ ଆଉ ଯେଉଁ ଜିନିଷଟାକୁ ମୁଁ ଏତେ ଦିନ ହେଲାଣି ଖୋଜୁଥିଲି, ସେଇ ଜିନିଷଟା ମୋତେ ସେ ମଣ୍ଡିରେ ମିଳିଗଲା। ସେଟା ହେଉଛି ଅମୃତଭଣ୍ଡା। ଯେବେଠୁ ମୋ ପୁଅର ସଲିଡ଼ ଜର୍ଣ୍ଣି ଷ୍ଟାର୍ଟ ହେଲାଣି, ମୁଁ ଏଇ ଜିନିଷଟା ଚାରିଆଡ଼େ ଖୋଜିଛି, କିନ୍ତୁ ମୋତେ କେଉଁଠି ମିଳେନି। ବଟ୍ ଏଠି ମିଳିଗଲା ଆଉ ଏଇ ଜିନିଷଟା ଦେଖି ମୁଁ ଏତେ ଖୁସି ହେଇଗଲି ଯେ ମଟନ୍ ଖାଇଲେ ବି ମୁଁ ଏତେ ଖୁସି ହେଇନଥିବି। ଆଉ ସେକେଣ୍ଡ ଜିନିଷ ହେଲା କଡ଼ିପତ୍ତା। କଡ଼ିପତ୍ତା ବି ଏଠି ମିଳିବା ବହୁତ ମୁସ୍କିଲ। ବ୍ଲିଙ୍କିଟ୍ କରେ, ବ୍ଲିଙ୍କିଟ୍ରେ କିନ୍ତୁ ଏତେ ଫ୍ରେଶ୍ ମିଳେନି। ବଟ୍ ମୋତେ ଏଠି ଫ୍ରେଶ୍ ଆଉ ବହୁତ ବଢ଼ିଆ ମିଳିଗଲା। ତ ଆଉ ଏତେ ପରିବା ଦେଖିଲେ ମୋତେ ସନ୍ତୁଳାଟା ହିଁ ମୁଣ୍ଡରେ ଆସେ ବନେଇବି ବୋଲିକିରି। ଫ୍ରେଶ୍ ପରିବାରେ ସନ୍ତୁଳାଟା ବନେଇଲେ ବହୁତ ହି ବଢ଼ିଆ ଲାଗେ। ଆଉ ସେ ବି ଲାଷ୍ଟକୁ ଯଦି ବଡ଼ି ବଡ଼ି ପକାଇଦେବେ ଆଉ ରସୁଣ ଛୁଙ୍କ, ଏଇ କମ୍ବିନେସନ୍ଟାର ସନ୍ତୁଳା ତ ବହୁତ ହି ବଢ଼ିଆ ଲାଗେ। ତ ମୋର ତ ହେଇଗଲା ସନ୍ତୁଳା। ଆପଣମାନେ କ'ଣ କ'ଣ ଖାଇଛନ୍ତି, ଡିନରରେ କ'ଣ କ'ଣ ବନେଇଛନ୍ତି, କମେଣ୍ଟ ନିଶ୍ଚିତ ଜଣାଇବେ।